ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଟାକି ବନ ବିଭାଗରେ। ତେବେ ଏଥିରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। କେତେକଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି, ଆର ଅଫିସିଆଲ ନୋଟିଫିକେସନ, ସମ୍ପୂର୍ଣ୍ଣ ଡିଟେଲ୍ରେ ଜାଣିବା, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ବାସ୍ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍ଟି ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ ଆପଣଙ୍କୁ ଯେଉଁଟାକି ନିଯୁକ୍ତି ରହିଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂରେ ଆପଣଙ୍କୁ ନିଯୁକ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ଯେଉଁଥିରେ ଆପ୍ଲାଏ କରିବେ, ଦେଖନ୍ତୁ 27/10/2020 ଅଲରେଡ଼ି ଆରମ୍ଭ ହୋଇଛି, କିନ୍ତୁ ଏଥିରେ ଯେଉଁ ନୋଟିଫିକେସନ୍ ରହିଛି ଲାଷ୍ଟ ଡେଟ୍ କେତେ ରହିଛି, 12/11/2020 ପର୍ଯ୍ୟନ୍ତ ଯାହାର ଲାଷ୍ଟ ଡେଟ୍ ଥିଲା, ଏଇ 12 ନଭେମ୍ବର 12 ତାରିଖ ଥିଲା, କିନ୍ତୁ ଏବେ ତାହାକୁ 23 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆହେଇଛି, ଯାହାକି ଯେଉଁ ଡେଟ୍ ଏକ୍ସଟେଣ୍ଡ ହୋଇଛି ତାର ମଧ୍ୟ ନୋଟିଫିକେସନ୍ ଜାରି ହୋଇଛି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ ଦେଇଦେଇଛୁ, ଆପଣ ଚାହିଁଲେ ମଧ୍ୟ ଭିଜିଟ୍ କରିକି ବି ଦେଖିପାରିବେ। ଠିକ୍ ଅଛି, ମାନେ ଜାଣିନିଅନ୍ତୁ ଆପଣଙ୍କୁ ଯେଉଁଟାକି ଡେଟ୍ ମଧ୍ୟ ଘୁଞ୍ଚି ହେଇଛି, କେଉଁ ତାରିଖ ପର୍ଯ୍ୟନ୍ତ 23 ତାରିଖ ପର୍ଯ୍ୟନ୍ତ ଆପଣ ଆପଣ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଥିରେ ଜୁନିୟର ଆକାଉଣ୍ଟାଣ୍ଟ ଯେଉଁଟାକି 58 ଭ୍ୟାକେନ୍ସି ରହିଛି, ଏସ୍ସିରେ 8ଟି, ଏସ୍ଟିରେ 15ଟି, ଏସ୍ସିବିସିରେ 10ଟି, ଅନ୍ରିଜର୍ଭରେ 25ଟି। ନେକ୍ସଟ ଯେଉଁଟାକି ଲୟର୍ ଡିଭିଜନ୍ ଆସିଷ୍ଟାଣ୍ଟରେ, ଏଠି ରହିଛି 72ଟି ଭ୍ୟାକେନ୍ସି ମୋଟ ଉପରେ, ଏସ୍ସିରେ 18ଟି, ଏସ୍ଟିରେ 25ଟି, ଏସ୍ସିବିସିରେ 11ଟି, ଅନ୍ରିଜର୍ଭରେ 18ଟି। ତାପରେ ନେକ୍ସଟ ଯେଉଁଟାକି ଏଜୁକେଟିଭ୍ ଆସିଷ୍ଟାଣ୍ଟ ଜୁନିୟର୍ ଷ୍ଟେନୋଗ୍ରାଫର୍, ଏଥିରେ ଆପଣଙ୍କୁ 16ଟି ମୋଟ ଉପରେ ଭ୍ୟାକେନ୍ସି ରହିଛି, 4ଟି ରହିଛି ଏସ୍ସି ପାଇଁ, ଏସ୍ଟି ପାଇଁ 5ଟି, ଏସ୍ସିବିସି ପାଇଁ 3ଟି, ଅନ୍ରିଜର୍ଭ ପାଇଁ 4ଟି। ତ ଏଭଳି ଭାବରେ ମୋଟ ଉପରେ ମଧ୍ୟ ଆପଣଙ୍କୁ ଭ୍ୟାକେନ୍ସି ରହିଛି, ଯାହା ଆପଣ ଦେଖିଲେ। ତା ଛଡ଼ା ଆପଣ ଏଥିରେ ପେ ସ୍କେଲ୍ ବଗେରା ଦେଖନ୍ତୁ କେତେ ରହିଛି, ଯେଉଁଟାକି ଜୁନିୟର ଆକାଉଣ୍ଟାଣ୍ଟରେ ଆପଣ ଜାଣିପାରିଲେ 16,880 ଟଙ୍କା, ଲୟର୍ ଡିଭିଜନ୍ ଆସିଷ୍ଟାଣ୍ଟରେ 8,880 ଟଙ୍କା, ଏଜୁକେଟିଭ୍ ଆସିଷ୍ଟାଣ୍ଟରେ ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର୍ରେ 9,500 ଟଙ୍କା ମଧ୍ୟ ଆପଣଙ୍କର ପେ ସ୍କେଲ୍ ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ, ଯେଉଁଟାକି ଦେଖନ୍ତୁ, ଯେଉଁଟାକି ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଜୁନିୟର ଆକାଉଣ୍ଟାଣ୍ଟରେ ଯେଉଁଟାକି 21-32 ବର୍ଷ ବୟସ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହେଉଥିବ 1/10/2020 ସୁଦ୍ଧା। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା, ମିନିମମ୍ ଆପଣ +3 ଏକ୍ଜାମ୍ ପାସ୍ କରିଥିବେ କହୁଥିଲେ କମର୍ସରେ, ଅର୍ ଆପଣ ଇକ୍ୱିଭାଲେଣ୍ଟ ଏକ୍ସପିରିଏନ୍ସ ଥିବ, ତା ଛଡ଼ା ଆପଣ 2 ଇୟର୍ ଏକ୍ସପିରିଏନ୍ସ ହେଉଛି, ଯେଉଁଟାକି ୱାର୍କିଂ ଏକ୍ସପିରିଏନ୍ସ ଥିବ ଏନି କମ୍ପାନୀ ବା ସିଏ ଫାର୍ମସିରେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଲୟର୍ ଡିଭିଜନ୍ ଆସିଷ୍ଟାଣ୍ଟରେ 21-32 ବର୍ଷ, ଏଠି ମଧ୍ୟ ଏଜ୍ ଲିମିଟ୍ ଦେଇଦେଇଛି 1/10/2020 ସୁଦ୍ଧା। ପ୍ଲସ୍ ଆପଣଙ୍କ ଏଠି କ'ଣ ନା, +3 ଏକ୍ଜାମିନେସନ୍ ପାସ୍ କରିଥିବେ, ସେଠି ଦେଇଥିଲା +3 କମର୍ସ, ଏଠି ଆପଣ ଅନ୍ଲି ଯେଉଁମାନେ +3 ପାସ୍ କରିଥିବେ ସେମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ମଧ୍ୟ କ୍ୱାଲିଫିକେସନ୍ କମ୍ପ୍ୟୁଟର ଦେଇଦେଇଛି, ଯାହାକି ଆପଣ ଟିକିଏ ଧ୍ୟାନ ଦେଇ ଦେଖିଦେବେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିବେ। ଆମର ୱେବସାଇଟ୍ କିମ୍ବା ଏଇ PDFର ଲିଙ୍କ୍ ବି ଡେସ୍କ୍ରିପ୍ସନ୍ ଅଛି, ଥରଟେ ନିହାତି ଭିଜିଟ୍ କରି ଚେକ୍ କରିନିଅନ୍ତୁ। ତାପରେ ନେକ୍ସଟ ଯେଉଁଟାକି ଏଜୁକେଟିଭ୍ ଆସିଷ୍ଟାଣ୍ଟ ଜୁନିୟର ଷ୍ଟେନୋଗ୍ରାଫର୍ରେ, ଯେଉଁଟାକି ଭ୍ୟାକେନ୍ସି ଯାହାଥିରେ ଏଜ୍ ଲିମିଟ୍ 21-32 ବର୍ଷ, ତା ଛଡ଼ା ଆପଣଙ୍କର 1/10/2020 ସୁଦ୍ଧା ହେଉଥିବ, ଏଥିରେ ମଧ୍ୟ ସେମ୍ ଦେଇଦେଇଛି +3 ଏକ୍ଜାମ୍ ଆପଣ ପାସ୍ କରିଥିବେ। ତାପରେ ଦେଖନ୍ତୁ ଏଥିରେ ଏଜ୍ ରିଲେକ୍ସନ୍ ବି ଦେଇଦେଇଛି, 5 ଇୟର୍ସ ଏଜ୍ ରିଲେକ୍ସନ୍ ଦେଇଛି କେଉଁମାନେ SC/ST କ୍ୟାଣ୍ଡିଡେଟ୍ ପାଇଁ, ତା ଛଡ଼ା ଅଦର ବ୍ୟାକ୍ଗ୍ରାଉଣ୍ଡ ପାଇଁ SC/BC ପାଇଁ ମଧ୍ୟ ରହିଛି ବି ଏଜ୍ ରିଲେକ୍ସନ୍। ତାପରେ ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫି, ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ମଧ୍ୟ ଆପ୍ଲିକେସନ୍ ଫି ବି ଦେବାକୁ ପଡ଼ୁଛି, ଯେଉଁଟାକି ଅନ୍ରିଜର୍ଭ କାଟେଗୋରି ଆଣ୍ଡ SC/BC ରହିଲେ ସେମାନଙ୍କୁ 500 ଟଙ୍କା, ଯାହାକି ଅନ୍ଲାଇନ୍ ମୋଡ଼ରେ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ନେକ୍ସଟ ଯେଉଁଟାକି ରହିଲେ SC/ST ଆଣ୍ଡ PWD କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 200 ଟଙ୍କା ମଧ୍ୟ ରହିଛି। ତାପରେ ଏଥିରେ ଦେଖନ୍ତୁ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଯେଉଁ ଆପଣ ଆପ୍ଲାଏ କରିବେ, ଯେଉଁଟାକି ଆପଣ SSC ସାର୍ଟିଫିକେଟ୍, ବାକି ସବୁ ଅଲଗା ଅଲଗା ମାର୍କସିଟ୍, +3 ମାର୍କସିଟ୍, ଅଲଗା କମ୍ପ୍ୟୁଟର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏସବୁ ଡିଟେଲ୍ରେ ଦେଇଦେଇଛି, ସାର୍ଟିଫିକେଟ୍ ଉପରେ ମଧ୍ୟ ଆପଣ ଟିକିଏ ଧ୍ୟାନ ଦେଇ ଦେଖିଦେବେ।